ଦିନିକିଆ କୋରାପୁଟ ଓ ନବରଙ୍ଗପୁର ଆସୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲି ସକାଳେ କୋରାପୁଟ ପରେ ସେ ନବରଙ୍ଗପୁର ସହରକୁ ଗସ୍ତ କରିବେ। ନବରଙ୍ଗପୁର କଲେଜର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ନବରଙ୍ଗପୁର ମହାବିଦ୍ୟାଳୟ 52 ବର୍ଷରେ ପାଦ ଦେଇଥିବା ବେଳେ ସ୍ୱର୍ଣ୍ଣିମ ଜୟନ୍ତୀ ପାଳନ କରାଯାଉଛି। ଏଥିପାଇଁ ମହା ଆଡମ୍ବରରେ 3 ଦିନ ଏହି କାର୍ଯ୍ୟକ୍ରମ ଚାଲିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିଲ୍ଲା ପ୍ରଶାସନ ସହ ସମୀକ୍ଷା ବୈଠକ କରିବେ। କେନ୍ଦ୍ରମନ୍ତ୍ରୀଙ୍କ ସ୍ୱାଗତ ପାଇଁ ସଜେଇ ହୋଇଛି ନବରଙ୍ଗପୁର ସହର। ନବରଙ୍ଗପୁର ମାଟି ପାଣି ପବନ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହ ଓତପ୍ରୋତ ଭାବେ ଜଡ଼ିତ ହୋଇଥିବା ବେଳେ ଲୋକଙ୍କ ସହ ବ୍ୟକ୍ତିଗତ ସମ୍ପର୍କ ଥିବାରୁ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲାରେ ଉତ୍ସାହର ମାହୋଲ ରହିଛି। ଯାହା ଏକ ଆମର ପାଇଁ ବହୁତ ଏକ ଗୌରବର କଥା କି ଆମ କଲେଜର 50 ବର୍ଷର ପୂର୍ତ୍ତି ହୋଇଛି। ଏହା ସହିତ ଆମ ଗହଣରେ ପହଞ୍ଚିବାକୁ ଯାଉଛନ୍ତି ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାଠୁ ଏକ ପ୍ରାଉଡ୍ ମୋମେଣ୍ଟ ଆଉ କୌଣସି ହୋଇନପାରେ। କାହିଁକିନା କେନ୍ଦ୍ର ମନ୍ତ୍ରୀ କେଉଁ ବି ମନ୍ତ୍ରୀ ହଉ, ସେମାନେ କୌଣସି ବି କଲେଜକୁ ଏତେ ଶୀଘ୍ର ଯାଆନ୍ତି ନାହିଁ। ଯେହେତୁ ଆମ ଗହଣରେ ଆସିଛନ୍ତି ଆଉ ଆମ ଗହଣରେ ସେମାନେ ଏକ ଅଭିଭାଷଣ ରଖିବେ, ଆମ କଲେଜ ପ୍ରତି କିଛି ଭାଷଣ କହିବେ, କିଛି ଆମ ପ୍ରତି ଡିକ୍ଲେୟାର କରିବେ, ଯାହାଫଳରେ ଆମ କଲେଜର ଡେଭଲପମେଣ୍ଟ ହୋଇପାରିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବାର ଯେଉଁ ସୂଚନା ଆମେ ପାଇଲୁ ଇନ୍ଭିଟେସନ୍ କାର୍ଡ଼ ମାଧ୍ୟମରେ, ବହୁତ ଗର୍ବର କଥା ଆମ ଜିଲ୍ଲା ପାଇଁ। ସମସ୍ତେ କହନ୍ତି ନବରଙ୍ଗପୁର ପଛୁଆ ଜିଲ୍ଲା, ଅନୁନ୍ନତ ଜିଲ୍ଲା, କିନ୍ତୁ ଅନୁନ୍ନତ ଜିଲ୍ଲା ପଛୁଆ ଜିଲ୍ଲା ହେଲେ ମଧ୍ୟ ଏଠାରେ ବହୁତ ପ୍ରତିଭା ଅଛନ୍ତି। ଏଇ ଯେଉଁ ବିଭିନ୍ନ ପ୍ରତିଭାମାନେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀଙ୍କର ଆଗମନ ଆମ ଜିଲ୍ଲାକୁ ଦେଖି ଅତ୍ୟନ୍ତ ଉତ୍ସାହିତ ଅଛନ୍ତି। ନବରଙ୍ଗପୁର ଜିଲ୍ଲା ଯେମିତି ସଜେଇ ହୋଇଛି, ପିଲାମାନେ ସେମିତି ସଜେଇ ହୋଇଛନ୍ତି, ଏବଂ ସମସ୍ତ ଅଧ୍ୟାପକ ଅଧ୍ୟାପିକା ଜିଲ୍ଲାବାସୀ ସମସ୍ତେ ଅତି ଆନନ୍ଦର ସହିତ ତାଙ୍କୁ ନିମନ୍ତ୍ରଣ କରିଛନ୍ତି ଏବଂ ତାଙ୍କର ଆଗମନକୁ ଅପେକ୍ଷା କରି ରହିଛନ୍ତି। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ବୋଲି ଆମର ଏଠି କଲେଜ ଛାତ୍ର ଏବଂ ଆଲୁମିନି ଆସୋସିଏସନ୍ ଏକ ବିଶେଷ ମାନେ ସୁନ୍ଦର ଭାବରେ ବ୍ୟୁଟିଫିକେସନ୍ଠୁ ଆରମ୍ଭ କରିକିରି ରଙ୍ଗମଞ୍ଚଠୁ ଆରମ୍ଭ କରିକିରି ସ୍ପେଶିଆଲି ସବୁ ଜିନିଷ ଯାହା ତିଆରି ହେଉଛି, ଆଉ ବର୍ତ୍ତମାନ ସେ ଇତିହାସରେ ଏକ ଇତିହାସ ହେଇକି ରହିବାର ବ୍ୟବସ୍ଥା ଆମେ ନବରଙ୍ଗପୁର ଆଲୁମିନି ବର୍ତ୍ତମାନ କରୁଛୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବରଙ୍ଗପୁର ଗସ୍ତରେ ଆସି ନବରଙ୍ଗପୁର ସହରରେ ଥିବା ସାଇ କଲ୍ୟାଣ ମଣ୍ଡପରେ ମହିମା ଧର୍ମୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ମହିମାଧର୍ମୀମାନେ କେନ୍ଦ୍ରମନ୍ତ୍ରୀଙ୍କ ସହ ସେମାନଙ୍କ ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରିବେ। ସନ୍ତ ବିମ୍ବଙ୍କ ବାଣୀଟାକୁ ଆଜି ମିଳିତ ଜାତିସଂଘରେ ଯେଉଁ ଧର୍ମେନ୍ଦ୍ର ବାବୁ କହିଥିଲେ, ତାହା ଆମେ ଖୋଜୁଥିଲୁ କିପରି ସେ ବ୍ୟକ୍ତି ଜଣେ ବସିକି ଆମ ପାଖରେ ଆସନ୍ତେ, ଦେଖନ୍ତେ, ମିଳନ୍ତେ, ଏଇ ନବରଙ୍ଗପୁର ଜିଲ୍ଲାର ଏଇ ଦେଶର ଗର୍ବଟାକୁ ରକ୍ଷା କରନ୍ତେ ଏବଂ ପ୍ରଚାର ପ୍ରସାରରେ ଶାନ୍ତି ଆନନ୍ଦ ପ୍ରଚାର କରନ୍ତେ। ଯେଉଁ ଦେଶରେ ଏଇ ମାଣ୍ଡିଆ ମକା ବାଦରା କାଲି ଲୋକ ଖାଉଛନ୍ତି, ଏଠି ସେ ତାଙ୍କର ଅଭିମାନ ସବୁ ଶୂନ୍ୟ ହୋଇକି ସାଧୁମାତ୍ରରେ ମିଶୁଛନ୍ତି। ଏଇ ମାଟିରେ କେତେ ଉଜ୍ଜଳ କରନ୍ତୁ, ଏଇ ଦୁଃଖିତ୍ର ଦୁଃଖ ବୁଝନ୍ତୁ, ଏହା ହିଁ ଆମେ ତାଙ୍କୁ ଜଣେଇବୁ। ଏଠି ମଧ୍ୟ ଟିକିଏ ପଦେ ସାଧୁସନ୍ଥ ହିସାବରେ ଏଇ ନବରଙ୍ଗପୁର ମାଟି ଦେବ ନବରଙ୍ଗପୁରବାସୀଙ୍କର ଦୁଃଖ ଦୁଃଖରେ ସାଥି ହୁଅନ୍ତୁ, ସାମିଲ ହୁଅନ୍ତୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନବରଙ୍ଗପୁର ଗସ୍ତ ନେଇ ବେଶ୍ ଚଳଚଞ୍ଚଳ ହୋଇଛି ନବରଙ୍ଗପୁର ଓ କୋରାପୁଟ ଜିଲ୍ଲା ରାଜନୀତି। ନବରଙ୍ଗପୁର କ୍ୟାମେରା ପର୍ସନ୍ ବିକାଶ ଷଡ଼ଙ୍ଗୀଙ୍କ ସହ ସୁମିତ ଘଣ୍ଟ, ଅର୍ଗସ୍ ନ୍ୟୁଜ୍।